ଦେଖନ୍ତୁ କମଳାକାନ୍ତ, ନିଶ୍ଚିତ ଭାବରେ ବର୍ତ୍ତମାନ ପୂଜାର ମାହୋଲ ଆସିସାରିଛି ଏବଂ ମା ଧରାବତରଣ କରିଛନ୍ତି ଅନ୍ୟାୟ ଉପରେ ନ୍ୟାୟ। ଏବଂ ଯେଉଁଭଳି ଭାବରେ ଗୋଟିଏ ପୂଜାର ଆରମ୍ଭ ହୋଇଯାଇଛି ବୋଲି କୁହାଯିବା, ଷଷ୍ଠୀରୁ ଆରମ୍ଭ କରି ବିଜୟାଦଶମୀ ପର୍ଯ୍ୟନ୍ତ ପୁରା ଭୁବନେଶ୍ୱର ଏବଂ ଟ୍ୱିନ୍ ସିଟିରୁ ଖାସ କରିକି ଲୋକମାନଙ୍କର ଭିଡ଼ ମଧ୍ୟ ଜମିବ। ମୁଁ ଅଛି ଷ୍ଟେସନ୍ ବଜାରରେ, ପୁରୁଣା ଷ୍ଟେସନ୍ ବଜାରରେ, ଯେଉଁଠି ଆଜି ମଣ୍ଡପରେ ଷଷ୍ଠୀର ପୂଜା କାର୍ଯ୍ୟକ୍ରମ ଅଛି। ଏବଂ ତା ସହିତ ଯେଉଁ କଥା କହୁଥିଲେ ଯେ ଝାରପଡ଼ା କଥା କୁହନ୍ତୁ, ଷ୍ଟେସନ୍ ବଜାର, ନୟାପଲ୍ଲୀ, ବିଭିନ୍ନ ପୂଜା ମଣ୍ଡପର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ପୁରୁଣା ଷ୍ଟେସନ୍ ବଜାର ଯେହେତୁ ସବୁଠୁ ପୁରୁଣା ରାଜଧାନୀର ଇଏ ହେଉଛି ଦୁର୍ଗା ପୂଜା ମଣ୍ଡପ, ତେଣୁ ଏଠି ମଧ୍ୟ ବେଶ ଜୋରସୋରରେ କାମ ପ୍ରସ୍ତୁତି ଚାଲିଛି। ଯେହେତୁ ଆଜି ଷଷ୍ଠୀ ଅଛି, ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ଆଜି ଷଷ୍ଠୀ ଅଛି, ତେଣୁ ମାଙ୍କର ମୁଖ ଦର୍ଶନ କରାଯାଇ ନାହିଁ, ପୁରା ବିଧିବିଧାନ ହିସାବରେ ପୂଜା ଅର୍ଚ୍ଚନା ହେବ। ତାପରେ ମୁଖ ଦର୍ଶନ କରାଯିବ, ଚକ୍ଷୁଦାନ ଦିଆଯିବ, ତାପରେ ମାଙ୍କର ବିଲବରଣୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ପୁରା ଟେଣ୍ଟ ହାଉସ୍ ଯଦି ଆପଣ ଦେଖିବେ, ପୁରା ଯଦି ଏଇ ତୋରଣକୁ ଦେଖିବେ, ବଡ଼ ଉଚ୍ଚକୋଟୀର ତୋରଣ ମଧ୍ୟ କରାଯାଇଛି। ଏବଂ ବଡ଼ କଥା ହେଉଛି, ଯେହେତୁ ରାଜଧାନୀରେ ଇଏ ବଡ଼ ପୂଜା, ତେଣୁ ସିସିଟିଭି କ୍ୟାମେରାକୁ ଗୁରୁତ୍ୱ ଦିଆଯାଇଛି, ଲୋକମାନଙ୍କର ଗହଳି ଜମିବ। ଏବଂ ପୁରୁଣା ଷ୍ଟେସନ୍ ବଜାର କଥା କହିଲେ ଲୋକମାନଙ୍କର ଅଧିକରୁ ଅଧିକ ଗହଳି ଜମେ। ଏବଂ ଯେଉଁ ସଦସ୍ୟମାନେ ରହିଛନ୍ତି ଷ୍ଟେସନ୍ ବଜାରର କମିଟିର, ତାଙ୍କ ସହିତ ମଧ୍ୟ କଥା ହେବା। ଏଥର ତୋରଣର ହାଇଟ୍ କ'ଣ ରହିଛି, କ'ଣ ନୂଆ ଥିମ୍ରେ ସେମାନେ ଏଥର ପୂଜା କରୁଛନ୍ତି? ଭାଇ, ଯେହେତୁ ପୁରୁଣା ଷ୍ଟେସନ୍ ବଜାର ନାଁ କହିଲେ ଲୋକଙ୍କର ଗୋଟେ ସ୍ୱତଃପ୍ରଭୁତ ଭିଡ଼ ହୁଏ, ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ହେବ, ଲୋକମାନଙ୍କର ଗହଳି ଜମିବ, କିନ୍ତୁ ସବୁ ଅନ୍ୟ ଦୁର୍ଗା ପୂଜା ଯେଉଁ ମଣ୍ଡପ ଠାରୁ ଇଏ କେମିତି ଭିନ୍ନ? ଆମେ ଏଥରକ କମ୍ବୋଡ଼ିଆର ଅଙ୍କରୱାଟ ମନ୍ଦିର, ଯେଉଁଟାକି ବିଶ୍ୱର ସବୁଠୁ ବଡ଼ ଟେମ୍ପଲ୍ କମ୍ପ୍ଲେକ୍ସ ଯେଉଁଟା ଅଛି, ସେଇଟା ଆମେ ଦେଖିବାକୁ ବାହାର ପଟେ ଚେଷ୍ଟା କରୁଛୁ। ତା ଭିତରେ ଆପଣ ଗୋଟେ ଜଙ୍ଗଲ ମାଧ୍ୟମରେ ଦେଇକି, ଯେମିତି କମ୍ବୋଡ଼ିଆର ଜଙ୍ଗଲ ଭିତରେ ଗୋଟେ ଗୋଟେ ଫ୍ୟୁଚରିଷ୍ଟିକ ସିଟିରେ ଆସିକି ପହଞ୍ଚିବେ, ଯେଉଁ ଭିତରେ ଆପଣ ମାଆଙ୍କୁ ଦର୍ଶନ ପାଇବେ। ତା ସାଙ୍ଗରେ ଆପଣ ଯେଉଁ ତୋରଣ ବାହାରେ ଦେଖିବେ ଅଙ୍କରୱାଟ, ସେଇଟା ଗୋଟେ 200 ଫୁଟ ଲମ୍ବା ଆଉ 80 ଫୁଟ ଉଚ୍ଚତାରେ ସେ ତୋରଣ ତିଆରି ହେଇଛି। ତା ସହିତ ଭିତରେ ଗୋଟେ ୱାଟରଫଲ୍ ଭଳିଆ ଗୋଟେ ଇଫେକ୍ଟ ଦିଆଯିବ, ଯେଉଁ ଦର୍ଶକମାନେ ଆସିବେ ସେ ଗୋଟେ ଭିନ୍ନ ରୂପ ଦେଖିବେ, ଗୋଟେ ନୂଆ କ୍ରିଏଟିଭିଟି ଦେଖିବେ। ଆଉ ମା ଯେହେତୁ ଧରାପୃଷ୍ଠକୁ ଆସୁଛନ୍ତି, ଗୋଟେ ଖୁସିର ମାହୋଲ ଜମିବ, ଆଉ ଆମମାନେ ବହୁତ ଖୁସି ଅଛୁ। ଏଥର ଆଉ ଥରେ ସେ ଦୁର୍ଗା ଦର୍ଶନୀ ଲଗିବ, ସେହିଭଳି ପୂଜା ହେବ, ସେହିଭଳି ପର୍ଜନା ହେବ, ଆମେ ସବୁ ଖୁସି ଅଛୁ ମାଆଙ୍କର ଆଗମନକୁ ନେଇକି। କାମ ମଧ୍ୟ ସରିନାହିଁ, ଏତେ ବଡ଼ ତୋରଣ ହେଇଛି ଯେ କାଲିଠୁ ଲୋକଙ୍କର ଭିଡ଼ ଜମିବ, ତ କେତେ ସମୟ ଭିତରେ ଇଏ ପୁରା କାମ? ଆମର ଲଗଭଗ ସରି ଆସିଲାଣି, ବାସ୍ ମ୍ୟାଟିଂ କାମ ବାକି ଅଛି, ଦେନ୍ ଏଭ୍ରିଥିଙ୍ଗ ଇଜ୍ ସବୁ ସରି ଆସିଲାଣି। ଆଣ୍ଡ ଆଜି ରାତି ଭିତରେ ଆମେ ସବୁ କମ୍ପ୍ଲିଟ୍ କରିଦେବୁ, ଆଣ୍ଡ କାଲିଠୁ ଦର୍ଶକମାନେ ସବୁ ଭକ୍ତମାନେ ଦର୍ଶନ କରିପାରିବ। ଆଉ ବହୁତ ବଢ଼ିଆ ଭାବରେ ଯେଉଁ ତିଆରି ହେଇଛି ତୋରଣ, ତା ଭିତରେ ଯେଉଁ ଡେକୋରେସନ୍ ହେଇଛି ତାକୁ ଦେଖିପାରିବେ, ଏକ ଭିନ୍ନ ଢଙ୍ଗରେ ଦିଆଯାଇଛି। ଏ ଜିନିଷ ଭୁବନେଶ୍ୱରରୁ ନିଆରା କି କାହିଁକି ଯେ ଆମେ ସବୁବେଳେ କିଛି ନୂଆ ଦେଖିବାକୁ ଚେଷ୍ଟା କରିଥାଉ, ତ ଏଥର ଭୁବନେଶ୍ୱର ଲୋକ କିଛି ନୂଆ ଦେଖିବେ। ଆମ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଏ, ଛିନ୍ତାଇ, ଲୁଟ୍, ଅନ୍ୟ ବ୍ୟବସ୍ଥା, ମହିଳା ପୁରୁଷଙ୍କର ଯେଉଁ ଧାଡ଼ି ଭିନ୍ନ କରାଯାଏ, ଏସବୁ ବ୍ୟବସ୍ଥାକୁ ଏଥର କେମିତି ଦେଖାଯାଏ? ପୂଜା ମଣ୍ଡପ ପକ୍ଷରୁ ଏଥରକ ସ୍ପେଶାଲି ଗୋଟେ ମିଲ୍କ ଫିଡିଂ ସେଣ୍ଟର, ମହିଳାମାନଙ୍କ ପାଇଁ ଗୋଟେ ମିଲ୍କ ଫିଡିଂ ସେଣ୍ଟର ତିଆରି କରାହେଉଛି। ମହିଳାମାନେ ସବୁଠୁ ପ୍ରୋବ୍ଲେମରେ ପଡ଼ନ୍ତି, ଯେତେବେଳେ ତାଙ୍କ ପିଲାଟାକୁ ନେଇକି ଆସିଥାନ୍ତି, ସେମାନେ ପିଲାଙ୍କୁ ସ୍ତନପାନ କରିବାକୁ ଜାଗା ନଥାଏ, ତ ସେଇପାଇଁ ଗୋଟେ ସ୍ପେଶାଲ ମିଲ୍କ ଫିଡିଂ ସେଣ୍ଟର କରୁଛୁ। ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଦେଖୁଥିଲେ ବର୍ତ୍ତମାନ ଚିତ୍ର ଝାରପଡ଼ାରୁ ଦେଖିଲେ, ବର୍ତ୍ତମାନ ପୁରୁଣା ଷ୍ଟେସନ ବଜାର ସ୍ୱପ୍ନାଞ୍ଜଳି, ଏବଂ ବର୍ତ୍ତମାନ ସିଧାସଳଖ କଟକ ରାଣୀହାଟକୁ ନେଇଯାଉଛୁ। ଆମ କଟକ ବ୍ୟୁରୋର ଇମ୍ରାନ ଖାନ ମଧ୍ୟ ରହିଛନ୍ତି। ଇମ୍ରାନ, ଆମେ ଭୁବନେଶ୍ୱର ଚିତ୍ର ଦେଖୁଥିଲେ, କଟକରେ କିଭଳି ଭାବରେ ବର୍ତ୍ତମାନ ମାଆଙ୍କର ଷଷ୍ଠୀ ପୂଜା ଚାଲିଛି? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।